ଆଜି ଆମେ ସ୍ୱରସନ୍ଧିର ଦ୍ୱିତୀୟ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଆମେ ବିଗତ ଶ୍ରେଣୀରେ ଆଲୋଚନା କରିଥିଲେ 5ଟି ପଏଣ୍ଟ। ଆଜି ଆମେ ଷଷ୍ଠରୁ 13, 13 ପଏଣ୍ଟ ପର୍ଯ୍ୟନ୍ତ ଆମେ ଆଲୋଚନାକୁ ଆସିବା। ଆମେ ଗତ ଥର ପଞ୍ଚମ ପଏଣ୍ଟ ଯାଇ ଯାଇଥିଲେ, ଆଜି ଆମେ ଦେଖିବା ଷଷ୍ଠ ପଏଣ୍ଟରେ। ଏଠି ଷଷ୍ଠ ପଏଣ୍ଟରେ ରହିଛି କ'ଣ ନା ଅ ବା ଆ ପରେ ଦୀର୍ଘ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ତାର ଉଚ୍ଚାରଣ କ'ଣ ହୁଏ ନା ଅର୍, ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଏବଂ ର ହଳନ୍ତ ଅର୍ ର ରେଫ୍ ହେଇଯାଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଏହାକୁ ମନେ ରଖିବେ। ଅ ବା ଆ ପରେ ଦୀର୍ଘ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଏବଂ ର ହଳନ୍ତ ର ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଆମେ ଦେଖିବା, ଖାଲି କହିଦେଲେ ତ ହେବ ନାହିଁ, ଆମକୁ ଉଦାହରଣ ଦେବା ପାଇଁ ପଡ଼ିବ। ଆମେ ସେ ଉଦାହରଣରେ ଦେଖିବା ଯେ ଅ ଯୁକ୍ତ ଦୀର୍ଘ ରୁ ସମାନ ଅର୍। ଏହା ତ ହେଲା ଆମର ସନ୍ଧିର ନିୟମ ନା ନାହିଁ? ତାହେଲେ ଆମେ ଦେଖିବା ଏଠି ଯେ ଉଦାହରଣଟି ଆଣିବା ସପ୍ତର୍ଷି। ଇଏ ସପ୍ତର୍ଷିର ଆମେ ସନ୍ଧି ବିଚ୍ଛେଦ କେମିତି କରିବା ନା କେଉଁ କେଉଁ ଶବ୍ଦକୁ ନେଇକରି ସପ୍ତର୍ଷି ହେଇଛି ନା ଆମେ ଦେଖିବା ପୂର୍ବ ପଦ ହେଲା ସପ୍ତ, ପର ପଦ ହେଲା ଋଷି। ଯୋଡ଼ିଏ ପଦକୁ ନେଇକରି ହେଇଛି ନା ନାହିଁ? ତାହେଲେ ପ୍ରଥମ ପଦଟି ହେଲା ସପ୍ତ, ଦ୍ୱିତୀୟ ପଦଟି ହେଲା ଋଷି। ତେଣୁ ଏ ସପ୍ତ ସାଙ୍ଗରେ ଋଷି ମିଶିଲେ ସପ୍ତର୍ଷି ହେଲା। ଏଠି ଆମର ବ୍ୟାକରଣ ନିୟମ ଅନୁସାରେ କ'ଣ ଆସିଲା ନା ରେଫ୍ ଆସିଗଲା, ସପ୍ତର୍ଷି। ଏଠି ରେଫ୍, ଯେଉଁ ରେଫ୍ଟି ଏଠି ଆମେ ଦେଖନ୍ତୁ ସପ୍ତଯୁକ୍ତ ଋଷି ସମାନେ ଆମର ବ୍ୟାକରଣର ନିୟମ ଅନୁସାରେ ଅ ବା ଆ ପରେ ରୁ ଥିଲେ, ଏଠି ରୁ ରହିଛି। ଏଠି ସପ୍ତ ଆମକୁ ଦେଖାଯାଉଛି ପ ତପ୍ତ, କିନ୍ତୁ ଅପ୍ତ ଅ ଆସୁଛି, ଲମ୍ବେଇ ଦେଲେ ୟାକୁ ଆମର ଅ ଆସୁଛି ନା ନାହିଁ? ତାହେଲେ ଏଇ ଅ ଯୁକ୍ତ ରୁ ଏଠି ନିୟମ କହିଲା କ'ଣ ନା ଅ ବା ଆ ପରେ ରୁ ଥିଲେ। ତେଣୁ ଏଠି ରୁ ଅଛି ନା ନାହିଁ? ଋଷିରେ ରୁ ଅଛି। ତେଣୁ ଇଏ ଅ ବା ରୁ, ଏଠି ଅରେ ରୁ ମିଶିଗଲେ କ'ଣ ହେଲା ନା ଅର୍ ହେଲା। ତାହେଲେ ଅର୍ଟା, ଅଟା ପୂର୍ବ ବର୍ଣ୍ଣରେ ମିଶିଲା, ଏଠି ସପ୍ତଟା ଅଟା ଅରେ ମିଶିଗଲା, କିନ୍ତୁ ଏ ଯେଉଁ ରୁଟା କ'ଣ ହେଲା ନା ଏଇଟା ରେଫ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସପ୍ତର୍ଷିରେ ଏଠି ରେଫ୍ ଦିଆହେଇଛି। ଏ ଯେଉଁ ରେଫ୍ଟି ହେଉଛି କ'ଣ ନା ଏଇଟା ଅର୍, ଏଇଟା ଅର୍ରେ ର ହଳନ୍ତଟା ରେଫ୍ ହେଇକରି ମିଶିଗଲା, ତେଣୁ ସପ୍ତର୍ଷି ହେଲା। ସେମିତି ଆଉ ଗୋଟେ ଉଦାହରଣରେ ଆମେ ଦେଖିବା ଦେବଯୁକ୍ତ ଋଷି। ଏଠି ଦେବରେ ଅ ଅଛି ଏବଂ ଏଠି ରୁ। ଆମର ବ୍ୟାକରଣ ନିୟମ କ'ଣ କହିଲା? ଅ ବା ଆ ପରେ ରୁ ଥିଲେ ତାହେଲେ ସେଠି କ'ଣ ହେବ ନା ରେଫ୍ ଆସିଯିବ। ତେଣୁ ଦେବର୍ଷି। ଏ ଦେବର୍ଷି କିଏ ଆପଣମାନେ ଜାଣିଛନ୍ତି। ସପ୍ତର୍ଷି, ସାତ ଋଷିଙ୍କର ସମାହାର ହେଇଛି, ଯେ କି ଉତ୍ତର ଆକାଶରେ ଦେଖା ଦେଉଛନ୍ତି। ଧ୍ରୁବ ତାରା ଯେଉଁଠି ରହୁଛି ତା ପାଖାପାଖି ଅଞ୍ଚଳରେ ଗୋଟେ ପ୍ରଶ୍ନ ସୂଚକ ଚିହ୍ନ ରହୁଛି। ପ୍ରଶ୍ନ ସୂଚକ ଚିହ୍ନ ଭଳି 7ଟା ଋଷି ସେଠି ରହୁଛନ୍ତି। ଏଠି ତାହେଲେ ଦେବର୍ଷି କିଏ ନା ଦେବର୍ଷି ହେଉଛନ୍ତି ଆମର ନାରଦ, ବ୍ରହ୍ମାଙ୍କର ପୁତ୍ର ନାରଦ, ତାଙ୍କୁ ଆମେ ଦେବର୍ଷି ବୋଲି କହୁଛେ। ତେଣୁ ଇଏ ହେଲା ଦେବର୍ଷି ଶବ୍ଦର କେମିତି ସୃଷ୍ଟି ହେଲା ନା ଦେବଯୁକ୍ତ ଋଷି, ଅର୍ଥାତ୍ ସେ ଦେବ, ସେ ଦେବତା ଏବଂ ସେ ଋଷି। ଆମେ ଆକୁ ମଧ୍ୟ ଦେବର୍ଷିର ଯେତେବେଳେ ଆମେ ଇଏ ଆଲୋଚନା କରୁଛେ ଯେ ଦେବ ସେ ଋଷି, ତା ଅର୍ଥ ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ଆମେ ଯେତେବେଳେ ଆଲୋଚନା ପୁଣି ଯିବା ଆମର ସମାସ ନିର୍ଣ୍ଣୟ ସମୟରେ ଆମେ ଦେଖିବା ପୂର୍ବପଦ ବିଶେଷ୍ୟ, ଦେବ ଗୋଟେ ବିଶେଷ ଶବ୍ଦ, ଋଷି ମଧ୍ୟ ଗୋଟେ ବିଶେଷ ଶବ୍ଦ। ତେଣୁ ଇଏ ହେଇଛନ୍ତି ଦେବର୍ଷି, ଯେ ଦେବ ସେ ଋଷି। ଏଇ ହିସାବରେ ଆମେ ସେତେବେଳେ ଆଲୋଚନା କରିବା। ମୁଁ ଖାଲି ଏଠି ଟିକେ ପ୍ରସଙ୍ଗ କ୍ରମେ ଟିକେ କହିଦେଲି। ଏବଂ ଅଧମ ଯୁକ୍ତ ଋଣ, ଇଏ ଆଉ ଗୋଟିଏ ଆମେ ତୃତୀୟ ଉଦାହରଣରେ ଦେଖୁଛେ ଅରେ ଦୀର୍ଘ ରୁ ମିଶିକିରି କେମିତି ଅର ହେଇଛି। ତେଣୁ ଅଧମ, ମରେ ଅ ରହିଲା, ମ ଅ ରହିଲା ଏବଂ ଋଣରେ ଦୀର୍ଘ ରୁ ରହିଲା। ତେଣୁ ଅଯୁକ୍ତ ଦୀର୍ଘ ରୁ, ସେଇ ହିସାବରେ ଅଧମର୍ଣ୍ଣ ହେଲା। ଏଠି ରେଫ୍ ଆସିଗଲା, ବ୍ୟାକରଣର ନିୟମ ଅନୁସାରେ ଏଠି ରେଫ୍ ଆସିଗଲା। ତାପରେ ଆମେ ଦେଖିବା ଯେ ଆରେ ଦୀର୍ଘ ରୁ ମିଶିଲେ ମଧ୍ୟ ଆର୍ ହେଉଛି। ଏଠି ଅରେ ରୁ ମିଶିଲେ ଅର୍, ଏଠି ଆରେ ରୁ ମିଶିଲେ ଆର୍। ସେ ଆର୍ ରହିଲେ ବି ସେ କ'ଣ ହେଉଛି ନା ଏଇ ରେଫ୍ଟା ଆସୁଛି, ଏଠି ରେଫ୍ ଆସିବ। ତେଣୁ ମହାଯୁକ୍ତ ଋଷି, ମହାରେ ଆ ଆସିଲା, ଋଷିରେ ରୁ ରହିଲା, ତେଣୁ ମହର୍ଷି। ଆମର ମହର୍ଷି କିଏ? ଆମେ ମହର୍ଷି ବୋଲି କାହାକୁ କହୁଛେ ନା ଯେ ମହାନ ଋଷି, ମହାନ ଋଷିଙ୍କୁ ଆମେ ମହର୍ଷି ବୋଲି କହୁଛେ। ଯେମିତି ଦେବର୍ଷି ଆମର ରହିଲେ କିଏ ନା ନାରଦ, ରାଜର୍ଷି ଆଚ୍ଛା, ଏଠି ରାଜର୍ଷି ଆସିବ, ଏଠି ମହର୍ଷି। ମହର୍ଷି ହେଉଛନ୍ତି, ଆମେ ବ୍ରହ୍ମର୍ଷି କହୁଛେ ବଶିଷ୍ଠଙ୍କୁ, ତାଙ୍କୁ ବି ମହର୍ଷି କୁହାଯିବ। ବାଲ୍ମୀକି ମଧ୍ୟ ମହର୍ଷି। ତେଣୁ ଏ ମହାନ ଋଷି। ଆଉ ରାଜାର୍ଷି, ରାଜା ଯୁକ୍ତ ଋଷି, ଏଠି ଆକାର ରହିଲା, ମାନେ ଏଠି ଆ ରହିଲା, ଏକଦମ ଦୀର୍ଘ ରୁ ରହିଲା। ତେଣୁ ଆକାରରେ ରୁ ମିଶିଗଲେ କ'ଣ ହେଇଗଲା ନା ଏଠି ଆସିଯିବ ଆପଣଙ୍କର ରେଫ ଆସିଯିବ। ତେଣୁ ରାଜର୍ଷି ହେଲା। ଏ ରାଜର୍ଷି କିଏ? ଆମର ରାଜର୍ଷି ହେଉଛନ୍ତି ଜନକ। ସୀତାଙ୍କର ପିତାଙ୍କୁ ଆମେ ରାଜର୍ଷି ବୋଲି କହୁ, କାରଣ ଯେ ରାଜା ସେ ଋଷି। ରାଜା ହେଇକରି ମଧ୍ୟ ଋଷି ପରି ଜୀବନ ଯାପନ କରୁଥିଲେ, ତେଣୁ ଆମେ ତାଙ୍କୁ ରାଜର୍ଷି କହିଲେ। ଏବଂ ଶାନ୍ତନୁ ମଧ୍ୟ ଆସିବେ। ଆମର ଭୀଷ୍ମଙ୍କର ଯେ ପିତା ଥିଲେ ଶାନ୍ତନୁ, ତାଙ୍କୁ ମଧ୍ୟ ରାଜର୍ଷି କୁହାଯାଏ। ସେ ରାଜା ଏବଂ ଋଷି। ତେଣୁ ଜନକ ହେଉଛନ୍ତି ମୁଖ୍ୟ। ଜନକ, ସୀତାଙ୍କର ପିତା ଜନକ, ଯେ ମିଥିଳାର ରାଜା ଥିଲେ ବା ବିଦେହର ରାଜା ଥିଲେ, ସେ ହେଉଛନ୍ତି ଜନକ। ଜନକ ହେଉଛନ୍ତି ରାଜର୍ଷି। ଏବଂ କେତେକ କ୍ଷେତ୍ରରେ ମଧ୍ୟ ଆମେ ନଉ କାହାକୁ ନା ଶାନ୍ତନୁ ମଧ୍ୟ ରାଜର୍ଷି। ତେଣୁ ଏଥିରେ ବ୍ୟତିକ୍ରମ କ'ଣ ହେଉଛି? ଇଏ ନିୟମରେ ବ୍ୟତିକ୍ରମ କ'ଣ? ଇଏ ନିୟମର ବହିର୍ଗତ ଜିନିଷକୁ ଆମେ ବ୍ୟତିକ୍ରମ ବୋଲି କହୁଛେ। ଇଏ ନିୟମରୁ କ'ଣ ବହିର୍ଗତ ହେଇଛି ଦେଖ ନା, ଆମେ ଶୀତଯୁକ୍ତ ଋତ, ଏଠି ଅ ଆଉ ରୁ ରହିଲା, କିନ୍ତୁ ଏଠି କ'ଣ ହେଲା ଦେଖନ୍ତୁ, ସନ୍ଧିରେ ହେଇଗଲା ଶୀତାର୍ଥ। ଏଇ ଜାଗାରେ ବ୍ୟାକରଣର ଟିକେ ନିୟମ ବହିର୍ଭୂତ ହେଇଛି। ହିମଯୁକ୍ତ ଋତ ହିମାର୍ତ, ଏବଂ ଏଠି କ'ଣ ହେଇଛି ନା ଦୁଃଖଯୁକ୍ତ ଋତ ଦୁଃଖାର୍ତ। ତେଣୁ ଏ ଜାଗାରେ କ'ଣ ହେଇଛି ନା ଟିକେ ଟିକେ ବ୍ୟାକରଣର ନିୟମ ବହିର୍ଭୂତ ହେଇଛି। ତେଣୁ ଆକୁ ଆମେ ବ୍ୟତିକ୍ରମରେ ରଖିଛେ। ତାପରେ ଆମେ ଯିବା 7 ନମ୍ବର ପଏଣ୍ଟରେ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ତାହେଲେ କ'ଣ ହେବ ଏଠି ଦେଖିବା ଆମେ। ଅ ଆମେ ବର୍ତ୍ତମାନ ଦେଖିବା 7 ନମ୍ବର ପଏଣ୍ଟରେ ଅ ଯୁକ୍ତ ଏ ସମାନ ଐ। ଏଇ ନିୟମ ଅନୁସାରେ ଆମେ ଦେଖିବା ଯେ ଅ ଯୁକ୍ତ ଏ ସମାନ ଐ। ଜନ, ଦେଖନ୍ତୁ ତାର ଉଦାହରଣ, ଜନ ନରେ ଅ ରହିଲା ଏବଂ ଏଥିରେ ଏକରେ ଏ ରହିଲା। ତାହେଲେ ଏଠି ଅ ଯୁକ୍ତ ଏ ସମାନ ଐକାର ହେଇଗଲା ଜନୈକ। ଜନ ଯୁକ୍ତ ଏକ ଜନୈକ। ଆମେ ପୁଣି ଗୋଟେ ଉଦାହରଣ ନେବା, ଏକ ଯୁକ୍ତ ଏକ ସମାନ ଏକୈକ। ହିତ ଯୁକ୍ତ ଏସି, ଏଠି ଅ ଆଉ ଏଠି ଏ ମିଶିଗଲେ ହିତୈଷୀ। ହିତୈଷୀ ମାନେ କ'ଣ ବୁଝୁଛନ୍ତି? ଆମେ ହିତୈଷୀ କହିଲେ ଭାବୁ ସେଇମାନେ ଯିଏ ଆମର ଶୁଭଚିନ୍ତକ, ଯିଏ ଆମର ମଙ୍ଗଳ କାମନା କରନ୍ତି, ଯିଏ ଆମର ଭଲ ଚିନ୍ତା କରନ୍ତି, ଆମେ ତାଙ୍କୁ କହୁ ହିତୈଷୀ। ଆଚ୍ଛା, ଏଠି ଆମେ ପୁଣି ଆଉ ଗୋଟିଏ ଉଦାହରଣକୁ ଯିବା ଯେ ଅରେ ଏ ମିଶିଲେ ମଧ୍ୟ ଐ ହୁଏ। ତାହେଲେ କେମିତି ହେଲା ନା ତଥା ଯୁକ୍ତ ଏବ ସମାନ ତଥୈବ।